ହଁ କାମ କେଉଁ ଯାଏଁ ଗଲା? ମହିଷାସୁରର ନିଶ ହେଲା? ହଁ ଆପେ ଶୁଣୁ, ମହିଷାସୁର ପାଟିଟା ତମେ ଯେମିତି ଆଁ କର ତେମିତି 1.5 କିଲେ ଚାଉଳ ପଶ, ସେଇଟାକୁ ଇଏ କରିକି ତା ପାଟି ଟିକେ ଛୋଟାଅ। ସେଇଟା ମହିଷାସୁରର ପାଟି ନା ଗୋଟା ଗେଟ୍? ହଁ ତାପରେ ସେ ଯୋଉ ସିଂହର ଲାଞ୍ଜଟା ମହିଷାସୁର ପଛପଟୁ କ'ଣ ବାହାରେ ତାକୁ ଲୋକ ଭାବି ହନୁମାନ ଅଧେ ଭାବି କନଫ୍ୟୁଜ୍ ହେବେ। ଆମ ଠାକୁରାଣୀ ଯେମିତି 1 ହବ ମୁଁ ତମକୁ କହିଦେଲି, ତାଙ୍କୁ କଲିକତାରୁ ଆଣିଛି ମାଗଣା ଆଣିନି। ଦାଦାଙ୍କୁ ଟିକେ ଫୋନ୍ ଦେଲୁ। ହଁ ଦାଦା ଆ ଶୁଣ, ଏ ଯୋଉ ମାଙ୍କର ଯୋଉ ମୂର୍ତ୍ତି ତମେ ତିଆରି କରୁଛ ନା? ହଁ ଆମର ଭାଲାଇ ହବା ଦରକାର। ହଁ ହଁ ରାତିକେ ସମସ୍ତେ ନାଲି ପାଣି ବ୍ୟବସ୍ଥା କରିବେ, କିଛି ଅସୁବିଧା ନାହିଁ। ନାଲି ପାଣି ଚାଖାଣି ବ୍ୟବସ୍ଥା ହେବେ, କିଛି ଅସୁବିଧା ନାହିଁ। ହଁ ରଖୁଛେ। ହଁ ଟେ ଦେବୀର ମାଆଟା ଟିକେ ସୁନ୍ଦର ହବା ଦରକାର। ଆରେ କାଟିନା କହିବି ନୁହଁ, ହିରୋଇନ ଭଳିଆ ଦେଖାଯିବ ଦରକାର। ଆରେ ମାଆଙ୍କର ମୁହଁଟା ସୁନ୍ଦର ହବା, ସୁନ୍ଦର ହବେ ସୁନ୍ଦର। ହଁ ମହିଷାସୁର ଅସୁର ପରି ଦିଶିବେ ବେଲିଆନ। ହଁ ରହୁଛେ। ଇଏ ଏଗୁଡ଼ାଙ୍କୁ 50 ବର୍ଷ ହେଲାଣି ପୁରା କାମ କରୁଛନ୍ତି, ଏଗୁଡ଼ା ମୂର୍ତ୍ତି ଠିକ ସେଇପାରୁନି। କରୁଛି ମିନତି, ଏଇଟା ସେଟା ତାଡ଼େ ତା ସ୍ୱରଟା ମୁଁ ପଡ଼ୁଛି। ପୃଥିବୀ କମ୍ପିବ, ମେଦିନୀ ଥରିବ, ଇନ୍ଦ୍ର ପୁରୀ ହବ ଟଳ ମଳ। ମୁଁ ଜାଣିପାରେ ଆପଣ କିଏ ଦୁଇଜଣ ମାନେ ପୁରୁଷ ଆଉ ମହିଳା? ଆଜ୍ଞା ଆମର ହଉଛି ମା ରାମଚଣ୍ଡୀ ଲଟେରୀ କାଉଣ୍ଟର। ଆଉ ମୁଁ କଣ କହୁଛି, ବାପା ରାମଚଣ୍ଡୀ ଲଟେରୀ କାଉଣ୍ଟର? ନାଇଁ ନାଇଁ, ଆମେ ସବୁ କମିଟିରେ ଆମେ ଲଟେରୀ ପକାଉ। ଲଟେରୀରେ ଆମର ଆପଣଙ୍କର ଟେଣ୍ଟ ରହୁଛି, ଆମର ରହୁଛି ଟିକେଟ, ପ୍ଲସ ଆମେ ଆମର ମାଇକ୍ ଖଣ୍ଡେ ଦେଲେ ଆମେ ଆମର ଆନାଉନ୍ସ କରିକି ପ୍ରଥମେ ମୁଁ କରୁଛି, ଆର୍ଥରେ କରୁଥିଲି ଶୁଭନି ଶୁଭ, ଏଥରକ ମହିଷାସୁର, ସବୁ କାମ କରିବାକୁ ପଡୁଛି ନା। ଦୁର୍ଗା କିଏ ହଉଛି? ଗୋଟେ ସରସ୍ୱତୀ ରୋଲ ଫାଙ୍କା ଅଛି କହୁନୁ, କରିବା ବ୍ୟସ୍ତ କାହିଁକି, ଆପଣ ଚିନ୍ତା କରନ୍ତୁ। ଭାବିଛନ୍ତି ଆଜ୍ଞା, ମୁଁ ଯୋଉ ଲଟେରୀ କାଉଣ୍ଟର ପକେଇବି, ମୁଁ ଆସିଷ୍ଟାଣ୍ଟ, ସିଏ ଆସିଷ୍ଟାଣ୍ଟ, ସିଏ ଆନାଉନ୍ସ କରିବ। ଏମିତି ବାଗରେ ସାର ଆନାଉନ୍ସ କରିବ, ମାନେ ଯୋଉ ଲୋକ 10 ଟଙ୍କା ଆଣିକି ଆସିଥିବ ମାଆଙ୍କ ପାଖରେ ଫୁଲ ଲଗେଇବା ପାଇଁ ବି ଦୀପ ଲଗେଇବା ପାଇଁ, ସିଏ ସେଟା ନ କରିକି ମାଆଙ୍କୁ ଡାକି ଦେଇକି ଟିକେଟ କାଟିଦେଇ ପଳେଇବ। ପଇସା ଖର୍ଚ୍ଚ କରି ଆପଣ, ମତେ ଲାଗୁଛି ତମେ ଯାଦୁ ମଲମ ଛୁଆଙ୍କ ପାଇଁ ଆପଣ ବେଲୁନ କିଣୁଛନ୍ତି, ବେଲୁନ ମିଣ୍ଟିକରେ ଫାଟି ଯାଉଛି, ସିଗାରେଟ୍ କିଣୁଛନ୍ତି ତାଙ୍କୁ ଫୁକି ଦେଉଛନ୍ତି, ପାନ ଖାଇକିରି ଢୋକି ଦେଉଛନ୍ତି। ଆପଣ କିଣନ୍ତୁ ଗୋଟିଏ ଟିକେଟ 10 ଟଙ୍କା ଦେଇ, 10 ଟଙ୍କାରେ ଆପଣ 10 ଲକ୍ଷ ଟଙ୍କାର ପୁରସ୍କାର ପାଇପାରୁଛନ୍ତି। ଆପଣ ଦରକାର ପଡ଼ିଲେ ପାଇପାରିବେ ଗୋଟିଏ କାର୍, ପାଇପାରିବେ ଗୋଟିଏ ମୋଟରସାଇକେଲ, ଏବଂ ପାଇପାରିବେ ଆପଣଙ୍କର ପିନ୍ଧା ବସ୍ତ୍ର। କିନ୍ତୁ ଆଚ୍ଛା, ତମର ଯୋଉଟା ତମେ ଯୋଉ କ୍ୟାମ୍ପ ପକେଇବ, ଆଚ୍ଛା ତମର 50% ଆମ କମିଟିକୁ ଦବାକୁ ପଡିବ। କାହିଁକି ମାନେ ସାର, ଯୋଉ ଟିକେଟ ଆମେ ପ୍ରିଣ୍ଟ କରିବୁ ସେଟା ଆପଣଙ୍କ କମିଟି ନାଁରେ ଆମେ ପ୍ରିଣ୍ଟ କରିକି ଦେଖ ବୁଢ଼ି, ତୁ ଛୋଟ ପିଲା। ଆମ ଜାଗାରେ ତମେ ଏଠି ଟେଣ୍ଟ ପକେଇ କାମ କରିବ, ଆମେ ତମକୁ ଖାଇବାକୁ ଦବୁ, ଏଠି କମିଟି ତରଫରୁ ଆମର ଭୋଗ ପଣା ଯାହା ହବ ସବୁ ବ୍ୟବସ୍ଥା, ରହିବାକୁ ବି ତମର ବ୍ୟବସ୍ଥା ହବ। ହଁ ଏଇ ଯୋଉଠି ମୂର୍ତ୍ତି କାରିଗର ଶୋଇଛନ୍ତି ତାଙ୍କ ପାଖରେ ଆଡଜଷ୍ଟ ହେଇଯିବ। ଲୋକଟା ସେଠି ଶୋଇଯିବି,
ଝିଅ ପିଲାଟା କେମିତି ସାର ସେଠି ମୁଁ କେମିତି ଟେଣ୍ଟ ଟେଣ୍ଟ ତଳେ ଶୋଇବି ନା ଠିକ ଅଛି ବା ଭାଉଜ ପଳେଇ ଯାଇଛି ଘରକୁ ତୁ ମୋ ଚାଲେ କ'ଣ ଘରେ ସବୁ ଝିଅ ଭଳିଆ ଏଥିରେ କ'ଣ କ'ଣ ଆପଣଙ୍କ ଅଫିସ ଆସୁ ଆସୁ ଆପଣ ହାତ ଏମିତି ଛାଡ଼ୁଛନ୍ତି ଘରକୁ ଛାଡ଼ିଦେବି ଝିଅଟା ଆପଣଙ୍କ ଘରେ ଯାଇକି ସେଇଟା ଭଲ କଥା ଆପଣ କହୁଛନ୍ତି ସେମିତି କୁହନ୍ତିନି ମିଳିବନି ଆମକୁ ଟିକେଟ ସାର ଶୁଣନ୍ତୁ ସାର ମା ନାରୀ ଜାୟା ଜନନୀ ମା ଦୁର୍ଗତି ନା ଆସିନି ମଇସା ମୋର ସାର ଯେତେ ପ୍ରକାର ସାଧୁ ରୋଲ କଲେ ବି ମୁଁ ଆପଣଙ୍କ ଘରକୁ ତାକୁ ଛାଡ଼ିବାର ଚାନ୍ସ ସେ ଆଶା ଆପଣ ଭୁଲି ଯାଆନ୍ତୁ ଭୁଲିଗଲି ସାର ଦେଖନ୍ତୁ ଯୋଉ ଆମର ଲଟେରୀରେ ରହିବ ବିଭିନ୍ନ ଜିନିଷ ସେ ବିଭିନ୍ନ ଜିନିଷ ଭିତରୁ ଆମେ ସବୁ ଯୋଉ ଜିନିଷ ଆଣିବୁ ସେଗୁଡା ସାର ଆପଣ ଭଡ଼ାରେ ଦେବେ ନା ଆମେ ଦେବୁ ଜିନିଷ ଆଣେ ମାନେ ମାନେ ଗୋଟେ ସୋରୁମ୍ରୁ ଗୋଟେ ମୋଟରସାଇକେଲ ଧର ଆକ୍ଟିଭା ଧରିକି ଆଣିକି ସ୍କୁଟିଟା ଆମେ ଥୋଇବୁ ଅଦ୍ଭୁତ ଲୋକ ମୁଁ ଆଣିପାରୁନି ଇଏ ମୁଁ ଚିତ୍ରାଳୟରୁ ଆସେ ଯୋଉ ଇଏ ମହିଷାସୁର ମୁକୁଟ ଇଏ ମହିଷାସୁର ଡ୍ରେସ୍ ଇଏ ଯାତ୍ରା ଜିନିଷ ଆସେ କାର ଫାର ଗୁଡା ଚିତ୍ରାଳୟରୁ ମୁଁ ଆଣିବି ସାର ତାହେଲେ ସୋରୁମ୍ ଯୋଉ ଆସିବ ସାର ଗୋଟେ କାମ କରନ୍ତୁ ସାର ଆମେ ଡେଲି ଆପଣଙ୍କୁ ପାଞ୍ଚ ଟଙ୍କା ଲେଖା ଦେବେ ନା ନା ସେଗୁଡ଼ା ଆମର କିଛି ନାହିଁ ଟୋଟାଲି ତା ଯୋଉ ଟ୍ରଙ୍କଟା ପଇସା ଟ୍ରଙ୍କଟା ମୋ ହାତରେ ରହିବ ଚାବି ମୋର ଇଚ୍ଛା ହେଲେ ମୁଁ ଦେଖିବି କେତେ ହେଇଛି ମୁଁ ଭାଗ କରିଦେବି ମୁଁ ଭାଗ କରିବି ଆଉ ତମେ କ'ଣ ଖୋଲିବ ମୁଁ ଖୋଲିବି ଲଟେରୀ ସାର ଉଠିବ ଲଟେରୀ ଉଠିବ ଆମେ କ'ଣ ସତକୁ ସତ କାର ଦେଇଦେବ ନା କ'ଣ ସାର ଗୋଟେ କାମ କରୁନୁ ସାର ମୁଁ ତାର କାଇଦା କରିଦେବି ଯୋଉ ନାଁ ଲେଖା ହେଇକି ବାକ୍ସରୁ ବାହାରିବ ସେଥିରେ ସାର ଆପଣ ଯୋଉ ପିଲା ନାଁ ଦେବେ ସେଇ ପିଲା ନାଁଟା ଆମେ ଦେବୁ ଫାର୍ଷ୍ଟ ପ୍ରାଇଜ୍ ସାର ସିଏ ନେବ କିଛି ଦରକାର ନାହିଁ ଟୋଟାଲି ଯେତେ ସବୁ ନାଁ ରହିବ ସବୁ ନାଁ ଗୁରା ମୋର କରିଦେବ ସବୁ ପ୍ରାଇଜ୍ ଯାକ ମୁଁ ନେଇଯିବି ନିଜ ଲୋକଟା ଏଥିରେ କ'ଣ ଆପଣଙ୍କ ଗାଡ଼ି ଫେଡ଼ି କାହିଁ ଥିବେ ଆପଣ ସାର ମହିଷାସୁର ଗେଟ ଉପରେ ରହିନାହାନ୍ତି ସବୁ ନାଁ ଗୁଡା କରିଦେବେ ଆପଣ ସାର ନେଇ ପଳେଇବେ ଶୁଣ ଲୋକ ଯିଏ ଆସିବେ ଲୋକଙ୍କଠୁ କେବଳ ଟିକେଟ୍ ରହିବ ହେଲା କିନ୍ତୁ ଯୋଉ ଉଠା ହବ ଲୋକଙ୍କୁ ଦିଆହବ କ'ଣ କହିଲ ସାବୁନ କେସ୍ ଗ୍ରାଇଣ୍ଡର ଟର୍ଚ୍ଚ ଖଣ୍ଡେ ସାର ଟୋଟାଲ ଆମର ଧର କଲେକ୍ସନ ହେଲା 500,000 ତାଙ୍କୁ ଦିଆହବ 500 ଟଙ୍କାର 5,000 ଭିତରେ ଆମେ କାମ ସଫା 500,000 କାହିଁ ଯାଉ ତମ ସାଡ଼ୁକୁ ତମେ ପଳାଅ ଟୋଟାଲି 500 ଟଙ୍କା ଭିତରେ ବୁଝିପାରିଲ ଆଉ ତାହେଲେ ସାର ଯଦି 100,000 ଆମର କଲେକ୍ସନ ହେଲା ଆପଣଙ୍କୁ ସାର ଆମେ କମିଟି 20,000 ଦେଇଦେବୁ ଆଉ 80,000 ଆମର ଆଉ ତାହେଲେ କ'ଣ କହୁନାହାନ୍ତି ଟୋଟାଲି ମତେ ଉଠେଇ ନେଇ ପଳାଅ ନା ଟୋଟାଲି 70,000 ଆମର 30,000 ତମର ଆଉ ଯାହା ଉଠିବ ଆପଣ ନେଇଯିବେ ଯାହା ଉଠିବ ଆପଣ ନେଇଯିବେ ତାହେଲେ ଆମେ ଆପଣଙ୍କୁ ଟିକେ ଉଠେଇ କ'ଣ ବୁଝିପାରୁ କି ଆମେ ସାର ସିଆଇଡି ଆସୁ ନମସ୍କାର ଜୟ ମା ଦଶଭୁଜା ଦୁର୍ଗା କମିଟି ସାର ହିଙ୍ଗୁଳା ହଁ ସେଇ ହିଙ୍ଗୁଳା ଦଶଭୁଜା କହୁଛନ୍ତି ରୁହ କାହିଁ ପାଠି କରୁଛ ସେଇ ମା ହିଙ୍ଗୁଳାଙ୍କର ସେଇ ଆଜିର ଲଟେରୀ କାର୍ଯ୍ୟକ୍ରମ ସରିଯାଇଛି ଆଜି ସେଇ ଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ଆମେ ତାଙ୍କର ପୁରସ୍କାର ଅର୍ପଣ କରିବୁ ଭାଇ ତମକୁ କିଏ କହିଲା ଷ୍ଟେଜ୍ ଉପରେ ଆସିବାକୁ ଆପଣ କ'ଣ ଜାଣିନାହାନ୍ତି ଷ୍ଟେଜ୍ ଉପରୁ ପଳାଇଯାଉଛନ୍ତି ଭାଗ୍ୟଶାଳୀ ଭାଗ୍ୟଶାଳୀ ନା ତମକୁ ଗୋଟେ କ'ଣ କହିବି ଦେଖି ତମେ ଯାଅ ସାଡ଼େ ଡାକିଲେ ଆସିବ ଯାଅ ସେଇ ସେଇ ବ୍ୟକ୍ତି ଯିଏକି 15-16 ଥର ମାନେ ଟିକେଟ୍ କଲା ପରେ ପୁଣି ଆଉ ଥରେ ସୁଯୋଗ ନିଜ ହାତକୁ ନେଇଛନ୍ତି କଷ୍ଟ କରିଥିଲେ ଉଦ୍ୟମ କରିଥିଲେ ସେ ବ୍ୟକ୍ତି ଆଉ ପୁଣି କୁଆଡ଼େ ତମେ ଆଉଛ ମୁଁ କିଛି ବୁଝିପାରୁ ତମେ ଯାଉନ ସାର ଆସିକି ଇଏ କ'ଣ ସାର 15-16 ଥର ପରେ ମୁଁ ଫେଲୁ ରହିଛି ଆରେ 15-16 ଥର ଆଉ କେହି ନାହିଁ ତମେ 15-16 ଥର ତମେ ଫେଲୁ ରହିଛ 50 ଥର ଷ୍ଟେଜ୍ ଉପରେ ପଳେଇବ ସେ କୁଆଡ଼େ ପୋଲିସ ଏଠି ଆସିନା ନା ନା ସିକ୍ୟୁରିଟି ଗାର୍ଡ଼ ଆସିନା ସେପଟେ ଅଛନ୍ତି ଏପଟେ ଷ୍ଟେଜ୍କୁ ଲୋକ ମନକୁ ମନ ପଳେଇ ଆସିବେ ଲିପଷ୍ଟିକ୍ ମାରିକି ପଳେଇଆଉଛ ଷ୍ଟେଜ୍କୁ ଆଉ କିଛି କାମ ନାହିଁ ଆଉ ଭଲ ତେଣୁ ଦର୍ଶକ ବନ୍ଧୁ ଏଥିରେ କିଛି ଭାବିବାର ନାହିଁ ସେଇ ବ୍ୟକ୍ତି ଯିଏ ଆଜି ପୁରସ୍କାର ଭାଇ ତୁ କରୁଥିଲୁ ପଡ଼ୁଛୁ କାହିଁକି କରୁଥିଲୁ ଷ୍ଟେଜ୍ ଉପରେ ପଳାଇ ମୁଁ ତେଜକୁ ଅପମାନ କରୁଛୁ ଭାଇ ଯା ତୁ ଯା ଯା ଯିବି ସାର ମୋ କଥା ଟିକେ ଶୁଣନ୍ତୁ ହଁ ଆପଣ କହିଥିଲେ ଯେ 100 ଟିକେଟ୍ କଲେ ମୁଁ ତତେ ଫାର୍ଷ୍ଟ ପ୍ରାଇଜ୍ଟା ଦେବି ମୋ ସ୍ତ୍ରୀର ମଙ୍ଗଳସୂତ୍ର ଆଉ ତ ସିନ୍ଦୁର ଭରେ ବିକି ଦେଇକି ସବୁ ଟିକେଟ୍ କରିଦେଇଛି ବାହାଘର ବେଦିକି ବନ୍ଧା ପକେଇଦେବି ଯଦି ମୋତେ ନଦେବ ମୋତେ ଘରକୁ ଛାଡ଼ିବନି ସିଏ ମୁଁ କ'ଣ କରିବି ଭାଇ ଘରେ କ'ଣ କରିବୁ ଆଉ ଆଉ ମୁଁ ତୋ ସ୍ତ୍ରୀ କାଣି ମୋ ଘରେ ରଖିବୁ ଅଧିକ କଥା ତୁ ଯାଉନୁ ଭାଇ ତୁ ଯା ଯା ମୁଁ କଥାଟା କରୁଛି ଯା ଭାଇ ଯା ଟିକେ ମିଟିଂଟା ତ ଗୋଡ଼ତଳୁ କରୁଛି ଭାଇ ଯା ତେଣୁ ଦର୍ଶକ ବନ୍ଧୁ ଏଥିରେ କିଛି ଭାବିବାର ନାହିଁ ଏହା ହେଉଛି ମାନେ ମନ ଭିତରେ ଗୋଟେ ଆଶଙ୍କା ରହିଛି କିଏ ହବ ସେ ବିଜେତା ଆଜି ସେ ସମୟ ଆସିଯାଇଛି ଆପଣମାନଙ୍କର ଜାଣିବାର ସେ ବିଜେତା ଆଉ କେହି ନୁହଁ ତାଙ୍କୁଳେ ପଡ଼ୁଛି ମୋତେ ବିଦା କରୁଛି ମୋତେ ଫ୍ଲାଇଟ୍ଟା ଦିଅ ମୋ ଘର ଛାଡ଼ିବନି ମୋ ସ୍ତ୍ରୀ ମୋତେ ଭାଇ ତୋ ଗୋଡ଼ତଳେ ପଡ଼ି ତୁ ଯା ତୋ ଡାକିଲେ ଆସିବୁ ମୁଁ ଭାଇ ତୁ ଏଥର ଜାଣିଛ ତୁ ପାଇଛୁ ଦର୍ଶକ ବନ୍ଧୁ ଏଥିରେ କିଛି ଭାବିବାର ନାହିଁ ଆଜି ସେ ମୁହୂର୍ତ୍ତ ଆସିଯାଇଛି ମାଙ୍କର ତାଙ୍କ ଉପରେ ଆଶୀର୍ବାଦ ବୋଧେ ରହିଛି
ସେ ବ୍ୟକ୍ତି ଆଉ କେହି ନୁହନ୍ତି, ସିଏ ହଉଛନ୍ତି ଆମ ଏରିଆର ସେଇ ସେ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ବ୍ୟକ୍ତି ହଉଛନ୍ତି ଆମ ଏରିଆର ସେଇ ଭାଗ୍ୟଶାଳୀ ବ୍ୟକ୍ତି, ତାଙ୍କୁ ଆପଣ ମାନେ ସମସ୍ତେ ଜାଣିଛନ୍ତି, ସେ ହଉଛନ୍ତି ମିଷ୍ଟର ଦଶରଥ। ଦଶରଥ ତମର ତ ଦାସ, ଦଶରଥ ବେହେରା ଖୋଳିଆ କଥାଟା କହୁଥିଲେ, ପଳାଉଥିଲେ ମୁଁ ସେଇ ନାଁଟା ଓଲଟ ପାଲଟା ହେଇଛି। ନା ନା ସାର୍ ଠିକ ଅଛି। ତମ ନାଁଟା କଣ? ମୁଁ ବା ବେହେରା। ଦଶରଥ ବେହେରା ଠିକ ଅଛି ଭାଇ, ଆମର ଭୁଲ ହେଇଛି, ତମେ ଜିତିଛ। ସେ ବ୍ୟକ୍ତି ହଉଛନ୍ତି ଏଇ ମହାଶୟ, ଆଙ୍କୁ ପାଇଁ ଆମେ ଆଜି ଗର୍ବିତ, ଆମ ଏରିଆ ଆଜି ବି ଗର୍ବିତ ଅନୁଭବ କରୁଛି, ଅସୁବିଧା ନାହିଁ। ସେ ବ୍ୟକ୍ତିଙ୍କୁ ଆମେ ଆଜି ପୁରସ୍କାର ଅର୍ପଣ କରୁଛୁ, ଆଉ ସେଥିପାଇଁ ମିସ୍ ଦୁର୍ଗା ରାଣୀଙ୍କୁ ଅନୁରୋଧ କରୁଛି, ସେ ଯାଇକି ସେ ପୁରସ୍କାର ନେଇକି ଆସନ୍ତୁ। ସାର୍ ମୁଁ ହେୟାର ଷ୍ଟାଇଲ୍ ଭଲ ହେଇଛି ତ? ତମକୁ ଯେଉଁ ପୁରସ୍କାର ଆଣନ୍ତୁ, ହେୟାର ଷ୍ଟାଇଲ୍ଟା ଭଲ ହେଇଛି ନା, ଯାହା ତ ପୁରସ୍କାରଟା ଆଣ। ଅଦ୍ଭୁତ ଲୋକ ମୋ ତଣ୍ଟି ଚିପି ସାରିଲାଣି ପୁରସ୍କାର ଦେବ ବୋଲି। ନା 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 ନାଇଁ, ତଣ୍ଟି ଚିପା ଆରମ୍ଭ ହେଇନି, ସେଟା ଆଗରୁ ଆମର ତଣ୍ଟି ଚିପା କାର୍ଯ୍ୟକ୍ରମ ରହିଛି। ଆପଣ ଆଗରୁ ଦେଖନ୍ତୁନି, ଏକ୍ସାଇଟେଡ଼ ହେଇଛି। ଆଣନ୍ତୁ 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 ଆଣନ୍ତୁ। ସେଇ ବ୍ୟକ୍ତିଙ୍କ ପାଇଁ ଆମେ ଆଜି ମା ଦୁର୍ଗାଙ୍କର ଶୁଣେ ଶୁଣେ ଡାଲ ଅଟୋ ଗୋଟେ ନେଇକି ରଘୁ ମଶା ଡାଲ ଅଟୋ। ଭାଇ କଣ କହୁଛ? ମୋ ସ୍ତ୍ରୀ କହୁଥିଲି ପଖାଳ ଆଳୁ ଭଜା ଟିକେ କରିଥିଲି, ମୁଁ ଗଲେ ଲଟନ ନେଇକି ସାଙ୍ଗ ହେଇ ଖାଇବି। ନାଇଁ ମୁଁ ଶୁଣୁଥିଲି ତମେ ଡାଲା ଅଟୋ ମଗାଉଛ। ଡାଲା ଅଟୋ ନୁହଁ, ଡାଲାରେ ଫୁଲ ରଖି ମତେ ପୂଜା କରିବ ନେଇକି ଯିବି ତ? ନା ନା ଡାଲା ଅଟୋଟା ମଗାଅ ନା, ସେଟା କମ୍ ହେଇଯିବ। ଏଇ ମାଙ୍କର ଛଡା ଫୁଲ ଆମେ ତାଙ୍କୁ ଅର୍ପଣ କରୁଛୁ, ଦର୍ଶକ ତା ସାଙ୍ଗରେ ମଧ୍ୟ ଆପଣଙ୍କ ପାଇଁ ପୁରସ୍କାର ରହିଛି, ସେଇ ମୂଲ୍ୟବାନ ପୁରସ୍କାର ଯାହାକୁ ଆପଣ ଅନେଇକି ରହିଛନ୍ତି ବିଲୁଆ ଭଳିଆ, କିନ୍ତୁ ନେବା ପାଇଁ କିନ୍ତୁ ନେଇପାରି ନାହାନ୍ତି, ବହୁତ ଲୋକ ଫେଲୁଅର୍ ହେଇଛନ୍ତି, ଆପଣ ଆଜି ତାହା ପାଉଛନ୍ତି। ସେ ଜିନିଷ ଆଉ କିଛି ନୁହଁ, ତାକୁ ଆମେ ଆଜି ଆପଣଙ୍କୁ ଅର୍ପଣ କରୁଛୁ। ସେ ଜିନିଷଟି ହେଲା ଆପଣଙ୍କୁ ଦଉଛୁ ଆମେ ଗୋଟେ ଭଲ ସାବୁନ କେସ୍। ସାବୁନ କେସ୍? ସାବୁନ କେସ୍? ଆରେ ଭାଇ ସାବୁନ ହେଉଛି ସକାଳୁ ସଞ୍ଜ ଯାଏ ଆପଣଙ୍କର କାମ ଦେବ, ସକାଳୁଠୁ ସଞ୍ଜ ଯାଏ ଆପଣ ଗାଧା ପାଧା କରି ଆରାମରେ ରହିବେ, ପରିଷ୍କାର ପରିଚ୍ଛନ୍ନ ରହିବେ। ତମେ ଏଠି ଦୁର୍ଗା ପୂଜା ଲଟରି କରୁଛ ନା ଜନସଚେତନତା କାର୍ଯ୍ୟକ୍ରମ କରୁଛ? ଏ ଭାଇ କିଛି ଏଇଟା ଆମର ଫାଷ୍ଟ, ଏଇଟା ତମକୁ ଦିଆହବ ଆହୁରି ଆହୁରି ଅଛି, ଏଇଟା ଫାଷ୍ଟ ଗୋଟେ ଛୋଟିଆ ସାମ୍ପୁଲ। ଠିକ ଅଛି ତେଣୁ ସେ ବ୍ୟକ୍ତିଙ୍କୁ ଆମେ ପୁଣି ଦଉଛୁ ଆଉ ଗୋଟେ ଭଲ ଜିନିଷ ଯାହା ତାଙ୍କର ଖରାଦିନେ କାମରେ ଆସିବ, କୁଲର ନୁହଁ ନାଇଁ, ଆଉ ଗୋଟେ ଜିନିଷ ଦଉଛୁ ଖରାଦିନ କାମରେ ଆସିବ। ସେ ଜିନିଷଟି ଆଉ କିଛି ନୁହଁ, ସେ ଆମ ସଂସ୍କୃତି, ସେ ଆମ ପରମ୍ପରା, ତାକୁ ବ୍ୟବହାର କରିଥିଲେ ଅନେକ ଲୋକ, ସେଇ ଜିନିଷଟିକୁ ଆମେ ଦଉଛୁ। ସେଇ ଜିନିଷଟି ହଉଛି ଗୋଟେ ମୂଲ୍ୟବାନ ଛତା। କରତାଳି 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 କ'ଣ ଏଠି କ'ଣ ସ୍କୁଲ ସାର ଅବସର ହଉଛନ୍ତି, ଛତା ଗୋଟେ କମ୍ବଳ ସାଲ ଗୋଟେ ଦେଇଦେବୁ ନା, ମୁଁ ନେଇକି ପଳେଇବି, ଶୀତ ଦିନ ବି କାମରେ ଆସିବ। ଆର ରଖ ତମ ଇଏ ଗୋଟେ ଧନ୍ଦା ଲଗାଇଛ, ତମ କଥା ଅନୁସାରେ, ତମ କଥା ଅନୁସାରେ ମୋ ସ୍ତ୍ରୀର ମଙ୍ଗଳସୂତ୍ର ବିକିଲି, ତା ରୂପା ଫରୁ ଆଣିକି ବିକିଲି, 50 ଟିକେଟ କଲି, ମତେ କହିଲା ମତେ ଫାଷ୍ଟ ପ୍ରାଇଜ ଦବ, ଦେଖିଲା ବେଳକୁ ଛତା ସାବୁନ କେସ ତତେ। ଗୋଟେ ଧନ୍ଦା ଲଗାଇଛ ଏଠି? ଆରେ ସାବୁନ କେସ, ସାବୁନ କେସ କାହିଁ ସାବୁନ କେସ ତା ଭିତରେ ପୁରେଇଛୁ ନେ, ଏ ଯୋଉ ସାର୍ଟ ପ୍ୟାଣ୍ଟ ମଳିଆ ହେଇଗଲା, ଏକୁ ରଖ, ଭଲସେ ଘରେ ଯାଇକି ସାବୁନ ମାରିକି ସଫା ହବୁ, କଡ଼ମ ହୁଏ।